କଟକ ଗତି ରାଉତ ପାଟଣାରେ ଲଜ୍ଜା। 22 ଦିନ ଧରି କୁକୁଡ଼ା ଫାର୍ମରେ ନାବାଳିକାଙ୍କୁ ଦୁଷ୍କର୍ମ। ସଙ୍କୀନ ଅବସ୍ଥାରେ ଉଦ୍ଧାର ହେଲେ ନାବାଳିକା। ଚାଉଳିଆଗଞ୍ଜ ଥାନାରେ ମାମଲା, ଜଣେ ଗିରଫ। ଇଏ ହେଉଛି ସେହି ଅଞ୍ଚଳ ଯେଉଁଠି 22 ଦିନ ଧରି ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ ଅପରାଧୀ। ପାଖକୁ ଲାଗିଛି ରାସ୍ତା, ଦିନ ରାତି ଯାଆସ କରୁଛନ୍ତି ଲୋକେ, ହେଲେ କେହି ବି ଅପରାଧର ଗନ୍ଧ ମାରିପାରିନଥିଲେ। ତେବେ ନାବାଳିକା ଜଣକ ଏହି ଚିକେନ୍ ସେଣ୍ଟର ବାହାରେ ପଶିଥିବା ବେଳେ ସନ୍ଦେହରେ ଲୋକେ ପୋଲିସକୁ ଖବର ଦେଇଥିଲେ। ଯୁବତୀଙ୍କୁ ଉଦ୍ଧାର କରିଥିଲା ପୋଲିସ। ଚାଇଲ୍ଡ ଲାଇନ୍ରେ ଯୁବତୀଙ୍କ ବୟାନ ରେକର୍ଡ ପରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ଦାୟର ହୋଇଛି। ପୋଲିସ ଏହି ଘଟଣାରେ ଜଣକୁ ଗିରଫ କରିଥିବା ବେଳେ ଅନ୍ୟ ଜଣେ ଅପରାଧୀଙ୍କୁ ଧରିବାକୁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଜଣକୁ ଏବେ ଯାଇ ଆପ୍ରିହେଣ୍ଡ କରାସାରିଛୁ ଆର୍ ଅନ୍ୟ ଜଣେ ଯେଉଁ ଅଛି ତାକୁ ବି ଆମେ ଖୋଜୁଛୁ। ତା ପାଇଁ ଗୋଟେ ଟିମ୍ ଗଠନ ଆମ ତରଫରୁ କରାଯାଇଛି, ଯେଉଁକି ଏହି କାମ ପାଇଁ ଲାଗିକି ସ୍ପେଶାଲି ଯେଉଁ ଅଭିଯୁକ୍ତ ଅଛି ତାକୁ ଖୋଜୁଛୁ। ବର୍ତ୍ତମାନ ତାର ଇନକ୍ୱାରିଟା ଆମେ କରୁଛୁ। ଚାଇଲ୍ଡ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ଅଫିସର ତାଙ୍କୁ ମଧ୍ୟ ବି ଗୋଟେ ଇନଭେଷ୍ଟିଗେସନ୍ କରିବା ପାଇଁକା ଆମେ ଗୋଟେ ଲେଟର୍ କରିଛୁ। ଆଉ ୟାର ଇନକ୍ୱାରିର ବାକି ଅବସ୍ଥା ଜାଣିସାରିଲା ପରେ ହିଁ ଆମେ ମୁଖ୍ୟ ଲକ୍ଷ୍ୟ ରହିବ ଜଗତସିଂହପୁର CWC ସହିତ ଯୋଗାଯୋଗ କରିକି ତାର କମିଂ ଇୟର୍ରେ ରିହାବିଲିଟେଟ୍ କରିବା ପାଇଁ ଚେଷ୍ଟା କରିବୁ। ଏବେ ଶୁଣନ୍ତୁ ପୁରା ଘଟଣା। ନାବାଳିକାଙ୍କ ଘର ତୀର୍ତ୍ତୋଲ ଅଞ୍ଚଳରେ। ଘରେ କୌଣସି କାରଣରୁ ପାଟିତୁଣ୍ଡ ହେବାରୁ ରାଗିକି ନାବାଳିକା ଜଣକ କଟକରେ ରହୁଥିବା ନିଜ ଭଉଣୀ ଘରକୁ ପଳାଇ ଆସିଥିଲା, ହେଲେ ସେଠାରେ ଭଉଣୀ ବୁଝାଇ ସୁଝାଇ ନାବାଳିକାଙ୍କୁ ଘରକୁ ପଠାଇ ଦେଇଥିଲେ। ନାବାଳିକା ଜଣକ OMP ଛକରେ ଛିଡ଼ା ହୋଇଥିବା ବେଳେ ଜଣେ ଯୁବକ ତାଙ୍କୁ ଘରକୁ ପଠାଇ ଦେବାକୁ କହି ବାଦାମବାଡ଼ି ନେଇଯାଇଥିଲେ। ରାତି ହୋଇଯିବାରୁ ସେଠାରେ ଯୁବକ ଜଣକ ନାବାଳିକାଙ୍କୁ କୁକୁଡ଼ା ଫାର୍ମ ଆଣିବା ସହ ଦୁଷ୍କର୍ମ କରିଥିଲେ। ଏହାପରେ ଭିଡ଼ିଓ ଉତ୍ତୋଳନ କରି 22 ଦିନ ଧରି ବାରମ୍ବାର ଶାରୀରିକ ଶୋଷଣ କରିଚାଲିଥିଲା ଅପରାଧୀ। ପୁରା ଘଟଣାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ଦଳର ସାଧାରଣ ସମ୍ପାଦିକା ଲେଖା ଶ୍ରୀ ସାମନ୍ତ ସିଂହାର ଆଣିଛନ୍ତି ସଙ୍ଗୀନାରୋ। କହିଛନ୍ତି କେବଳ ଏହି ଗୋଟିଏ ଘଟଣା ନୁହେଁ, ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ ଗଣଦୁଷ୍କର୍ମ ଭଳି ଅନେକ ଘଟଣାରେ ହୋଇନାହିଁ କାର୍ଯ୍ୟାନୁଷ୍ଠାନ। ରାଜ୍ୟ ସରକାରଙ୍କ ନିରବତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଲେଖାଶ୍ରୀ। କଟକ ଭଳି ଜାଗାରେ ଜଣେ ନବମ ଶ୍ରେଣୀର ଝିଅକୁ 22 ଦିନ କାଳ ଦୁଷ୍କର୍ମ କରାଗଲା, କେମିତି ଏଠି ପୋଲିସ ଟେର୍ ପାଇଲାନି ସେ ପ୍ରଶ୍ନ ଆଜି ଆମେ ପଚାରୁଛୁ। ଯଦି ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି, ସୁରକ୍ଷା ଦେଇପାରୁନାହାନ୍ତି, ଏ ସରକାରଙ୍କର ଏଇ ଶାସକ ଦଳର ଶାସନ ଦାୟିତ୍ୱରେ ରହିବାର କ'ଣ ଅଧିକାର ଅଛି? ଗୋଟିଏ ଛୋଟିଆ ଝିଅକୁ ତୀର୍ତ୍ତୋଲର ପ୍ରତିଦିନ ରେପ୍ କରାହେଇଛି, କ'ଣ ଏ ସରକାର ଡେଲି ରେପ୍, ଡେଲି ମର୍ଡ଼ର, ଡେଲି ଗଞ୍ଜେଇ ବିକ୍ରି? ନବୀନ ବାବୁଙ୍କ ସମୟରେ 4,500 ଝିଅଙ୍କୁ ରେପ୍ କରାଗଲାଣି। ନାଇଁ ନିଶ୍ଚୟ ଏଇଟା ନିନ୍ଦାର ବିଷୟ, ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ଏବଂ ତାକୁ ଦୃଢ଼ ଯେଉଁ ଦୋଷୀକି ଦଣ୍ଡ ଯାହା ଯାହା ଆଭେଲେବୁଲ ଆମର ଆଇନରେ ଅଛି ତାକୁ ନ୍ୟାପ୍ କରିକି ଏବଂ ତା ସାଙ୍ଗରେ ଯେଉଁମାନେ ସମ୍ପୃକ୍ତ ତାଙ୍କୁ କାର୍ଯ୍ୟାନୁଷ୍ଠାନ ନେବାର ଅଛି। NCRP ରିପୋର୍ଟ କହୁଛି ମହିଳାଙ୍କ ବିରୋଧରେ ଓଡ଼ିଶାରେ ବଢ଼ିଛି ଅପରାଧ। ବଳପୂର୍ବକ ମହିଳାଙ୍କ ଉପରେ ଅସଦାଚରଣରେ ଓଡ଼ିଶା 1 ନମ୍ବର। 2019 ସାମ୍ନାକୁ ଆସିଛି 2,816 ମାମଲା, ଯାହାକି ଦେଶରେ ସର୍ବାଧିକ। 2018 ତୁଳନାରେ 19 50.5% ବଢ଼ିଛି। ଦୁର୍ଭାଗ୍ୟର କଥା, କୋର୍ଟରେ ପହଞ୍ଚିଥିବା ମାମଲାରୁ ମାତ୍ର 10% ଦୋଷୀଙ୍କୁ ମିଳିଛି ଦଣ୍ଡ। ପ୍ରଶ୍ନ ଉଠୁଛି, ମାଆକୁ ସମ୍ମାନ କଥା କହୁଥିବା ସରକାରଙ୍କ ଇଏ କେମିତିକା ସମ୍ମାନ? ରାଜ୍ୟରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବ କିଏ? କାହିଁକି ଦୁଷ୍କର୍ମକାରୀଙ୍କ ବିରୋଧରେ ହେଉନାହିଁ ଦୃଷ୍ଟାନ୍ତମୂଳକ ଦଣ୍ଡ? କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।